ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ, ଜ୍ଞାନ ପ୍ରଦାୟିନୀ ମା ସରସ୍ୱତୀଙ୍କୁ ଆରାଧନା କରିବାର ଦିନ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୁରପଲ୍ଲୀରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟଗୁଡ଼ିକରେ ପୂଜାର୍ଚ୍ଚନା କରାଯାଉଛି। ହିନ୍ଦୁ ଧର୍ମରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଅଭିହିତ କରାଯାଏ। ସେ ଜ୍ଞାନ, ବୁଦ୍ଧି, ବିବେକ, ବିଦ୍ୟାର ଉତ୍ସ ବା ପ୍ରକାଶ ରୂପ। ସେ ବ୍ରହ୍ମାଙ୍କ ସହଚରୀ ଓ ଶକ୍ତି ରୂପେ ବିଦିତ। ସେ ହେଉଛନ୍ତି ବାକ୍ୟର ଦେବୀ, ବାଗ୍ଦେବୀ, ବାଣୀ, ଶାରଦା। ମା ସରସ୍ୱତୀ, ମା ଲକ୍ଷ୍ମୀ ଓ ମା କାଳୀ ତିନୋଟି ସ୍ୱରୂପ ଆଦ୍ୟାଶକ୍ତିଙ୍କର। ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ପବିତ୍ର ଦିନଟିକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଏ। ବିଦ୍ୟାର୍ଥୀମାନେ ଶ୍ରେଣୀଗୃହକୁ ରଙ୍ଗୀନ କାଗଜମାଳାରେ ସଜାଇ ମାଙ୍କୁ ଆରାଧନା କରିଥାନ୍ତି। ମା ସରସ୍ୱତୀଙ୍କ ପୂଜାରେ ପଞ୍ଚାମୃତ, ଧଳା ଫୁଲ, ଚନ୍ଦନ, ଆଖୁ, ଧଳା ବସ୍ତ୍ର, ମୋତି, ରୂପା, ଧଳା ମାଳି, ଅଳଙ୍କାର, ଅଦା, ଅଁଳା, ଘିଅ, ନଡ଼ିଆ, ବରକୋଳି ଆଦି ଅର୍ପଣ କରାଯାଏ। ମାଙ୍କ ପୂଜା ଅର୍ଚ୍ଚନା ଓ ପୁଷ୍ପାଞ୍ଜଳି ସରିବା ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନେ ଉପବାସ ରହିଥାନ୍ତି। ବସନ୍ତ ପଞ୍ଚମୀ ଦିନକୁ ଛୋଟ ପିଲାଙ୍କ ବିଦ୍ୟାରମ୍ଭ ପାଇଁ ଏକ ପବିତ୍ର ଦିନ ବୋଲି ବିବେଚନା କରାଯାଏ। ଓଡ଼ିଶାର ଘରେ ଘରେ ପାରମ୍ପରିକ ଭାବେ ଏହି ନିଆରା ବିଧି ପାଳନ କରାଯାଏ। ଏହି ବିଦ୍ୟାରମ୍ଭ ଉତ୍ସବକୁ ଖଡ଼ିଛୁଆଁ କୁହାଯାଏ। ମା ସରସ୍ୱତୀ ହାତରେ ବୀଣା ଧରିଥିବାରୁ ତାଙ୍କର ଅନ୍ୟ ନାମ ବୀଣାପାଣି। ବିଦ୍ୟା ସରସ୍ୱତୀଙ୍କର ସ୍ୱରୂପ ଓ ଶକ୍ତି। ତାଙ୍କ କରୁଣା ବିନା ସାଧକ ଏ କ୍ଷେତ୍ରରେ ସଫଳତା ପାଇନଥାନ୍ତି। ଖାଲି ସେତିକି ନୁହେଁ, ମା ସରସ୍ୱତୀ କଣ୍ଠରେ ବିରାଜ କଲେ ଜଣେ ଉତ୍ତମ ଗାୟକ ହୋଇପାରେ ବୋଲି ବିଶ୍ୱାସ ରହିଛି। ଏହି ଦିନ ମା ଶୁକ୍ଳ ବସ୍ତ୍ର ପରିଧାନ କରି, ରତ୍ନ ବିଭୂଷିତ କୁଣ୍ଡଳ ଧାରଣ କରି, ହସ୍ତରେ ବୀଣା ଓ ପୁସ୍ତକ ଧରି ପଦ୍ମାସନରେ ଶ୍ୱେତ ପଦ୍ମ ଉପରେ ବିରାଜମାନ ହୋଇଥାନ୍ତି। ମାଙ୍କ ଆଶୀର୍ବାଦ ପ୍ରାପ୍ତି ନିମିତ୍ତ ବିଦ୍ୟାର୍ଥୀ ପୁସ୍ତକ ଓ କଲମ ମାଙ୍କ ନିକଟରେ ରଖି ପୂଜାର୍ଚ୍ଚନା କରିଥାନ୍ତି। ଶ୍ରୋତାବନ୍ଧୁ, ସରସ୍ୱତୀ ପୂଜାକୁ ଶିକ୍ଷାର୍ଥୀମାନେ ଖୁବ୍ ଆଗ୍ରହ ଓ ଭକ୍ତି ସହକାରେ ପାଳନ କରିଥାନ୍ତି। ମା ସରସ୍ୱତୀଙ୍କର ଅନ୍ୟ ନାମ ହେଉଛି ବାଗ୍ଦେବୀ। ଧ୍ୱନି, ଶବ୍ଦ ବା ବାକ୍ୟ କହିବାର ମହାନ ଶକ୍ତିଟି ଆମ ପାଖରେ ଯାହା ରହିଛି, ତାର ନିୟନ୍ତା ହେଉଛନ୍ତି ମା ସରସ୍ୱତୀ। ସେ କଣ୍ଠ ଦେଶରେ ବିରାଜମାନ କରି ଆମକୁ ବାଣୀ ବା ବାକ୍ୟ କହିବାର ଶକ୍ତି ପ୍ରଦାନ କରିଥାନ୍ତି। ଏଣୁ ମାଙ୍କର ଆରାଧନା କଲାବେଳେ ପିଲାମାନେ ଗାଇ ଉଠିଥାନ୍ତି, ସରସ୍ୱତୀ ମା କଣ୍ଠରେ ଥା, ବିଦ୍ୟା ନ ଆସିଲେ କହିଦେଉଥା। ସବୁ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ପ୍ରତି ବାଗ୍ଦେବୀଙ୍କର ଅସୀମ କରୁଣା ରହିଛି। ତେବେ ଏହି କରୁଣାର ଉପଯୋଗ ଆମେ କିପରି କରୁଛେ, ତାହା ଚିନ୍ତା କରିବା ଜରୁରୀ। ପଦିଏ ମଧୁର କଥା ଅନ୍ୟର କ୍ଲେଶ ହରଣ କରିଦେଉଥିବା ବେଳେ ପଦିଏ କଥା ଅନ୍ୟ ମନକୁ ବିଷାଦ ମଧ୍ୟ କରିଦେଇଥାଏ। ଏହି କଥାରୁ ହିଁ ସ୍ପଷ୍ଟ ହେଉଛି ଯେ ଯାବତୀୟ କଳି ତର୍କଳ। ଏଣୁ ସନ୍ଥମାନେ କହିଯାଇଛନ୍ତି ଯେ ମଧୁର ବିନୟ ବଚନ କହି ତୋଷିବ ଜନମନ। ତେବେ ମଧୁର କଥା ସତ୍ୟ ଉପରେ ଆଧାରିତ ହୋଇଥିଲେ ତାହା ପ୍ରଭାବଶାଳୀ ହୋଇଥାଏ। ଏଣୁ ବିଜ୍ଞ ସାଧୁସନ୍ଥମାନେ କଥାର ଅପବ୍ୟବହାର କରିନଥାନ୍ତି। ଯାହା କହିଥାନ୍ତି, ସତ୍ୟ ଉପରେ ଆଧାରିତ ହୋଇଥାଏ। ନିଜର ଶବ୍ଦ ଉପରେ ଏମାନେ ଏପରି ସିଦ୍ଧି ପ୍ରାପ୍ତ କରିଥାନ୍ତି ଯେ ଯାହା କୁହନ୍ତି ତାହା ଫଳବତୀ ହୋଇଯାଏ, ଯାହାକୁ କୁହାଯାଏ ଆଶୀର୍ବଚନ। ଶାସ୍ତ୍ରରେ ଶବ୍ଦକୁ ବ୍ରହ୍ମ ସହ ତୁଳନା କରାଯାଇଛି, ଯାହାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ଏଣୁ ମା ହେଉଛନ୍ତି କଳା ନିପୁଣା। ସବୁ କଳାକାର ମାଙ୍କୁ ଆରାଧନା କରି କଳା ସାଧନା କରିଥାନ୍ତି। ମା ସନ୍ତୁଷ୍ଟ ହେଲେ କଳାକାରର ସାଧନା ସିଦ୍ଧ ହୋଇଥାଏ। ଶ୍ରୋତାବନ୍ଧୁ, ମା ସରସ୍ୱତୀଙ୍କର ଚରଣ ଯୁଗଳ ପଦ୍ମ ଉପରେ ନ୍ୟସ୍ତ ଓ ପଦ୍ମ ପାଣିରେ ଫୁଟିଛି। ମନୁସଂହିତାରେ ଅଛି, ଅବ୍ୟକ୍ତ ଈଶ୍ୱର ଯେତେବେଳେ ଜୀବଜଗତ ସୃଷ୍ଟି କରିବାକୁ ଇଚ୍ଛା କଲେ, ସେ ପ୍ରଥମେ ପାଣି ବା ଜଳ ସୃଷ୍ଟି କଲେ। ପୁଣି ପଞ୍ଚ ମହାଭୂତ ଅର୍ଥାତ୍ କ୍ଷେତି, ଆପ, ତେଜ, ମରୁତ ଓ ବ୍ୟମ ଭିତରେ ପ୍ରଥମ ଘନୀଭୂତ ରୂପ ହେଉଛି ଜଳ, ଅନ୍ୟ ସବୁ ହେଉଛି ବାୟବୀୟ ବା ବାଷ୍ପୀୟ ଅବସ୍ଥା। ଘନୀଭୂତର ପ୍ରଥମ ଭୂତ ହିଁ ହେଲା ପାଣି। ଏହାକୁ ଆଶ୍ରୟ କରି ହିଁ ସୃଷ୍ଟି ବିକଶିତ ବା ବିବର୍ଦ୍ଧିତ। ଏହି ଗତି ଓ ସ୍ଥିତି ସ୍ଥିତିର ସବୁକିଛି ମଧ୍ୟରେ ଅନ୍ତଃସୁତଃ ଏକ ଆଗେଇ ଚାଲିଛି ପ୍ରାପ୍ତିର ଦିଗରେ। ମା ସରସ୍ୱତୀ ହେଉଛନ୍ତି ହଂସ ବାହିନୀ। ହଂସ ଅର୍ଥ ଅହଂ ସ, ଅର୍ଥାତ୍ ମୁଁ ହିଁ ସିଏ ଯିଏ ସର୍ବଜ୍ଞାନର ଅଧୀଶ୍ୱରୀ। ପ୍ରତିଟି ମନୁଷ୍ୟ ତାଙ୍କୁ ବହନ କରି ଚାଲନ୍ତି। ଏହା ହଂସରୂଢ଼ା ଦେବୀଙ୍କର ତାତ୍ପର୍ଯ୍ୟ। ବିଦ୍ୟା ଚର୍ଚ୍ଚା, ମନକୁ ଉଦାର ଓ ପରାର୍ଥପର କରିବା, ସହନ, ଧାରଣ, ବହନ ଶକ୍ତିର ବୃଦ୍ଧି ଏବଂ ହୀନତା ବା ସଂକୀର୍ଣ୍ଣତା, ସ୍ୱାର୍ଥପରତା ଓ ଅଶ୍ଳୀଳତାର ବିଲୋପ, ଏହା ହିଁ ହେଉଛି ଦେବୀଙ୍କର ହଂସ ବିହାରିଣୀର ତାତ୍ପର୍ଯ୍ୟ। ହଂସ ହେଲା କଳନାଦି ବା କଳକଣ୍ଠ। ତେବେ ହଂସରୂପୀ ପ୍ରତିଟି ବ୍ୟକ୍ତି ହିଁ ଶବ୍ଦ ବ୍ରହ୍ମରୁ ଉଦ୍ଭୂତ, ଆଉ ସୃଷ୍ଟିର ପ୍ରତିଟି ଅଣୁ ପରମାଣୁ ମଧ୍ୟରେ ରହିଛି ଏହି ଗତି ବା ଚଳନମାନତା। ଗତି ଓ ଶବ୍ଦ ହଂସ ମଧ୍ୟରେ ନିତ୍ୟ ଅବସ୍ଥିତ। ମାଙ୍କ କୋଳରେ ପୂଜା ପାଏ ବହି। ମା ହେଉଛନ୍ତି ବିଦ୍ୟାଦେବୀ। ତାଙ୍କ ପାଖରେ ଅଛି ସୃଜନ, ପ୍ରଗତି ଓ ଏହି ସୃଷ୍ଟିରୁ ହିଁ ଆଦି ବ୍ରହ୍ମ ବିଦ୍ୟା ଆସିଛି ଜ୍ଞାନ ଏବଂ ବିଚାର ବା ଅସ୍ତିତ୍ୱ ପ୍ରାପ୍ତିରୁ। ପ୍ରକୃତ ବିଦ୍ୟା ଲାଭ ହେଲେ ଜ୍ଞାନ, ଅସ୍ତିତ୍ୱ, ବିଚାର ଶକ୍ତି ଓ ପ୍ରାପ୍ତି ଲାଭ ହୁଏ। ତେବେ ଆସନ୍ତୁ ଶ୍ରୋତାବନ୍ଧୁ, ଆମେ ସମସ୍ତେ ବାଗ୍ଦେବୀ ମା ବୀଣାପାଣି ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିବା ଏବଂ ଶୁଣୁଥିବା ରେଡ଼ିଓ ବାଘା ଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 ଏଫ୍ ଏମ୍ ବ୍ୟାଣ୍ଡରେ।